नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमानको स्वागत करुचि भाग्य भविष्यत लाइफ को। दर्शक बंधु, आपमानको प्रश्न आपणमानकर समस्या उपरे आमर कार्यक्रम भाग्य भविष्यत। आपणमानकर प्रश्न रहुचि, समस्या रहुचि, ताले स्क्रीन ने प्लस होतबा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्मस्थान कहतु। दर्शक बंधु, जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत आलोचना करवाहिक दाम्पत्य सुख आपण को प्रपर्ली केमती मिल पार कौन जतक रही केमती लाइफ पार्टनर आपंपर केमती आज जापर आपण क्यों लाइफ पार्टनर सुइटेबुल केमती आप जतक चेक करेंगे आपण लव म्यारेज करेंगे कि आरेंज म्यारेज करेंगे कौन जतक जुग अच्छी देखुं आलोचना करात को देखुं कहीं बहुत समय कन्फ्यूजन क्रिएट हो मन भितर मेरेज पार्टनर आपति खोजे जापार ना कन्फ्यूज हो जाऊँच कहीं देखते हरस्कोप्रे विशेषकर आप प्रस्ताव आचिंग करातु प्रथम कितु मैचिंग कलापर आप फाइनाली मेरेज स्टेप नौ जोटा कि नेगेटिव आप मैचिंग पर देखु लग्न को कहीं लग्न आप स्वभाव केमती रोच आपणकर क्यारेक्टर केमती रोच आपण डिसीजन केमती नौकरी आपन को अचीवमेंट केमती मिल पार से लग्न को देखा जाए आपन जहाँ सहित मेरेजर प्रपोजाल आंकर लग्न को बहुत भल भाव देखु जहाँ भी स्वभाव रोचे केमती कथबार्ता आपमती फैमिली रोज आपंकरमती सेविंगस रपंकर केमती आपण प्रत्येक पर सहित बहुत भल उत्तम बुझाणा आप रखिपर से सेकेंड हाउस देखुं आपं सेकेंड हाउस केमती अच्छी केते पॉजिटिव अच्छी केते नेगेटिव अच्छी कंपेयर करूँ जहाँ सहित मेरेजर प्रपोजाल आंकर सेकेंड हाउस केमती अच्छी जदि सेकेंड हाउस बहुत स्ट्रंग अच्छी आपंपर सहित परिवार बहुत भल मेच कर जदि सेकेंड हाउस आपंकर स्ट्रंग अच्छी स्ट्रंग अच्छी बहुत भल सेविंग्स क्वालिटी आपण उभय रपर सहित पर बहुत भल कंफर्टेबिलिटी रोत भल कथबार्ता करेंगे बहुत भल कम्युनिकेशन आपे जहाँ भी कन्वर्सेशन करुंत लाइफ पार्टनर सहित एवं मैरिज पर प्रत्येक सदस्य सहित उत्तम बुझाणा आप रखिपर जोटा कि बहुत भल मैरिज लाइफ आपंकर रही पार जड़े कलर जोड़ सहित कथा। हेलो हेलो सर, प्रणाम। नमस्कार, कौन तो का विषय जानवे? कौन तो जन्म तारीख? जन्म तारीख 23 जुलाई 2002। समय कौन तो? समय 3:45। दिन की राती? राती। सकाळ हेले केत तारीख रहू छी? सकाळ हेले 24। जन्मस्थान कौन तो? जन्मस्थान जाजपुर। कौन जाने आउ चाहौ छथि जियंक बिषय आपण? ता मैरिज विषय रे जानबे को चाहन थिली तार बे किछि जगहरु प्रपोजल आसी सेठी ता मैरिज हबो कि नै आउ तार कोठी मैरिज हबो तार गो मैरिज हबो आउ ता मैरिज लाइफ केमती कोन रहिबो आगु को। अच्छा अच्छा, ठीक अछि। आ आपनकर जा भी प्रश्न रहुछि मैरिज पै आपन जाने को चाहछंती देखिबा आपनकर लग्न, आपनकर लग्न मिथुन लग्न, वायु तत्व लग्न, आपनकर वायु कार ग्रह शनि मध्य लग्न रे पोजीशन नकुछि विलंबर काराग्रह शनि जेहेतु लग्न पोषण हो प्रत्येक समय किसी ना कि लेजने आपण रोचे किंतु टेक्निकाली अधिका स्ट्रंग अच्छा परिश्रमी आपण किंतु मेरेज पर जेहेतु आप प्रश्न रोचे सेभेन्थ हाउस को फोकस करवा सेभेन्थ हाउस लॉर्ड बृहस्पति मेरेजर काराग्रह बृहस्पति स्वामी काराग्रह बृहस्पति जेहेतु सेकेंड हाउस उच्च अच्छी बहुत स्ट्रंग अच्छी बहुत भल मेरेज पार्टनर आपको मिल पारे मेरेज पर बहुत भल लाइफ आप कट जेहतु सेभेन्थ हाउस लॉर्ड बृहस्पति स्वामी काराग्रह सेकेंड हाउस उच्च अच्छी बहुत भल मेरेज पार्टनर मिल पारे आपको घर टू उत्तर पूर्व दिगरे आप मेरेज हम मेरेज लाइफ बहुत पॉजिटिव अच्छी आपंकर किंतु जेहेतु विलंबर काराग्रह शनि लग्न पोजिशन रखुच्छी सेभेन्थ हाउस को पूर्ण दृष्टि रखुच्छी मेरेजर काराग्रह दाम्पत्य सुखर काराग्रह शुक्र उपर शनि पूर्ण दृष्टि रोचे जोटा कि लेट जा प्रोसेस करेंगे स्लो होलंब हो शेष मुहूर्त प्रोसेस आगक बढ़ी पार्बना आपंकर वर्तमान समय से देखा मंगल दशा कंटिन्यू करुच्छे मंगल आप जतक्रे जेहतु 6th हाउस लॉर्ड 11th हाउस लॉर्ड सेकेंड हाउस पोजिशन रखुच्छी नेगेटिव अच्छी मंगल आपंकर
ଆଗକୁ ଦେଖନ୍ତୁ, ବହୁତ ଭଲ ମ୍ୟାରେଜର ପ୍ରପୋଜାଲ ଆପଣଙ୍କୁ ଆସିପାରିବ 2024 ଅଗଷ୍ଟ ପରେ ପରେ 20 ଅଗଷ୍ଟ 2024 ପରେ ପରେ ବହୁତ ଭଲ ସମୟ ଆସୁଛି, ଆପଣଙ୍କର ମ୍ୟାରେଜ ହୋଇପାରିବ। କିନ୍ତୁ ମ୍ୟାରେଜରେ କିଛି ନା କିଛି ବିଳମ୍ବ ରହିବ। ସେକେଣ୍ଡ ହାଉସ୍ରେ ମଧ୍ୟ ମଙ୍ଗଳର ପୋଜିସନ୍ ରହୁଛି, ମାଙ୍ଗଲିକ ଅଛନ୍ତି ଆପଣ, ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା ଆପଣ କରନ୍ତୁ, ବିଶେଷ କରି ଗୌରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୋଟ କରାନ୍ତୁ। ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥାତ୍ତମ ଶଙ୍କର ପ୍ରିୟା ତଥା ମାମ ଗୁରୁ କଲ୍ୟାଣୀ କାନ୍ତା କାନ୍ତା ସୁଦୁର୍ଲଭାମ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୋଟ କରାନ୍ତୁ ସପ୍ତଶତୀ ଚଣ୍ଡୀରେ। ବହୁତ ଶୀଘ୍ର ମ୍ୟାରେଜ ହେବ ଆପଣଙ୍କର, ବହୁତ ଭଲ ମ୍ୟାରେଜ ପାର୍ଟନର ମିଳିପାରିବ ଆପଣଙ୍କୁ। ମ୍ୟାରେଜ ଲାଇଫ ପାଇଁ, ଫ୍ୟୁଚର ପାଇଁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରେ ଏଲୋ ସାପର ପିନ୍ଧନ୍ତୁ, ବହୁତ ଭଲ ଫ୍ୟୁଚର ଅଛି, ବହୁତ ଭଲ ମ୍ୟାରେଜ ଲାଇଫ ରହିବ ଆପଣଙ୍କର। ଆଉ ଜଣେ କଲେଜ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ। 28/11/1993 ଜନ୍ମ ସମୟ କୁହନ୍ତୁ। ଦିନ 3:05। ଜନ୍ମସ୍ଥାନ କୁହନ୍ତୁ। କେଉଁଝର। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଆଜ୍ଞା, ପାଇଁ ବହୁତ ପ୍ରସ୍ତାବ ରହୁଛି, ଆଉ 22/10 ଗୋଟେ ପ୍ରସ୍ତାବ ସୁଝିବ କି ନାହିଁ, ବାହାଘର ହେଲେ ଭଲ ହବ କି ନାହିଁ ଟିକେ ଜାଣିବାକୁ ଚାହୁଁଛି। ଠିକ୍ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି, ଆପଣଙ୍କ ରାଶି ରହୁଛି ମକର ରାଶି, ଆପଣଙ୍କ ରାଶି ରହୁଛି ତୁଳା ରାଶି, ତୁଳା ଲଗ୍ନ ମଧ୍ୟ। ଯେହେତୁ ଲଗ୍ନାଧିପତି ରାଶିଆଧିପତି ଶୁକ୍ର ଆପଣଙ୍କର ଯେହେତୁ 7th ହାଉସ୍ରେ ପୋଜିସନ୍ ରହୁଛି, ମ୍ୟାରେଜର କାରକଗ୍ରହ ସ୍ପାଉସ୍ର କାରକଗ୍ରହ ଯେହେତୁ 7th ହାଉସ୍ରେ ପୋଜିସନ୍ ରହୁଛି ଏବଂ ଶନିର ପୂର୍ଣ୍ଣ ଦୃଷ୍ଟିରେ ରହୁଛି, ଯେହେତୁ ଶନି ବିଳମ୍ବର କାରକଗ୍ରହ ଶୁକ୍ର ଉପରେ ପୂର୍ଣ୍ଣ ଦୃଷ୍ଟି ରଖୁଛି, ଲଗ୍ନ ଉପରେ ପୂର୍ଣ୍ଣ ଦୃଷ୍ଟି ରଖୁଛି, କିଛି ନା କିଛି ହେଲ୍ଥ ଇସ୍ୟୁ ପ୍ରତ୍ୟେକ ସମୟରେ ଆପଣଙ୍କୁ ଲାଗିକି ରହିବ, ଏବଂ ମ୍ୟାରେଜରେ ଯାହା ବି ଆପଣ ପ୍ରୋସେସ୍ କରିବାକୁ ଚାହୁଁଛନ୍ତି ପ୍ରପର୍ଲି ହୋଇପାରିବ ନାହିଁ, ଆପଣଙ୍କୁ ବହୁତ ସ୍ଲୋ ପ୍ରୋସେସ୍ ରହିବ। ଯାହା ବି ପ୍ରପୋଜାଲ୍ ଆସୁଛି ଅଧିକା ନେଗେଟିଭ୍ ରହିବ, ଶେଷ ମୁହୂର୍ତ୍ତରେ ଭାଙ୍ଗିଯିବାର ଅଧିକା ସମ୍ଭାବନା ରହୁଛି। ଯାହା ବି ବର୍ତ୍ତମାନ ସମୟ ଆପଣଙ୍କର ଚାଲିଛି, ବୃହସ୍ପତିରେ ଶୁକ୍ର ଚାଲିଛି, ମ୍ୟାରେଜର ସମୟ ଚାଲିଛି, କିନ୍ତୁ ଯେହେତୁ ଶନିର ପ୍ରଭାବ ରହୁଛି ଶୁକ୍ର ଉପରେ, କିଛି ନା କିଛି ବିଳମ୍ବ ରହୁଛି ଆପଣଙ୍କୁ। ଯାହା ବି ଆପଣ ପ୍ରସ୍ତାବ ଦେଖୁଛନ୍ତି ଆଗକୁ ବଢ଼ିପାରୁନାହିଁ ଆପଣଙ୍କ ପ୍ରୋସେସ୍, ଆଗକୁ ବହୁତ ଭଲ ସମୟ ରହିବ ଆପଣଙ୍କ ମ୍ୟାରେଜ୍ ପାଇଁ। ଦେଖନ୍ତୁ 2023 ଫେବୃଆରୀ ପରେ ପରେ 11 ଫେବୃଆରୀ 2023 ପରେ ପରେ ବହୁତ ଭଲ ବେଜୋର ସମୟ ରହୁଛି ଆପଣଙ୍କୁ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ବି ଆପଣ ପ୍ରୋସେସ୍ କରିବେ ସ୍ଲୋ ହୋଇଯିବ, ବିଳମ୍ବ ହୋଇଯିବ, କାହିଁକି ନା ଶୁକ୍ର ଉପରେ ଶନିର ପ୍ରଭାବ ରହୁଛି। ଯାହା ବି ମ୍ୟାରେଜର ପ୍ରସ୍ତାବ ଆସିଛି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଭାବରେ ମ୍ୟାଚିଂ କରନ୍ତୁ ଏବଂ କମ୍ଫର୍ଟେବିଲିଟି ଦେଖନ୍ତୁ, ବହୁତ ଭଲ ଆପଣଙ୍କର ମ୍ୟାରେଜ୍ ହୋଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ଆପଣ କରନ୍ତୁ, ବିଶେଷ କରି ପତ୍ନୀ ମନର ମାମ ଦେହି ମନବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗର ଶିକୁଲୋଦ୍ଭବାମ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୋଟ କରନ୍ତୁ ସପ୍ତଶତୀ ଚଣ୍ଡୀରେ। ବହୁତ ଶୀଘ୍ର ମ୍ୟାରେଜ୍ ହେବ ଆପଣଙ୍କର, ଯାହା ବି ମ୍ୟାରେଜ୍ ପାର୍ଟନର ପାଇବାକୁ ଚାହୁଁଛନ୍ତି ପ୍ରପର୍ଲି ମିଳିପାରିବ ଆପଣଙ୍କୁ। ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗରେ ହ୍ୱାଇଟ୍ ସେଫାର ପିନ୍ଧନ୍ତୁ, ଆପଣଙ୍କର ମ୍ୟାରେଜ୍ ଲାଇଫ ପାଇଁ, ଆପଣଙ୍କର ଫ୍ୟୁଚର ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ସିଲଭର୍ କଲର୍, ହ୍ୱାଇଟ୍ କଲର୍ ଏବଂ ୟେଲୋ କଲର୍କୁ ଅଧିକ ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ଆଉ ଜଣେ କଲେଜ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, କୁହନ୍ତୁ କା ବିଷୟ ଜାଣିବେ? ମୁଁ ଭଞ୍ଜନଗରରୁ କହୁଛି, ମୋ ପୁଅ ବିଷୟରେ ଜାଣିବି। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 22/1/1990 22 ଜାନୁଆରୀ 1990 ସମୟ କୁହନ୍ତୁ। ସମୟ 7:14 PM ସନ୍ଧ୍ୟା 7:14 PM PM 7:14। ଜନ୍ମସ୍ଥାନ କୁହନ୍ତୁ। ବ୍ରହ୍ମପୁର। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ତାର ବାହାଘର ବିଷୟରେ ଆଉ ଭବିଷ୍ୟତ ବିଷୟରେ, ବାହାଘର କେବେ ହବ ତାର କଣ? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା। ମ୍ୟାରେଜ ପାଇଁ ଆପଣଙ୍କର ପ୍ରଶ୍ନ ରହୁଛି, ଆପଣଙ୍କର ଲଗ୍ନ ସିଂହ ଲଗ୍ନ, ଯେହେତୁ ସିଂହ ଲଗ୍ନ ରହୁଛି ଏନର୍ଜିର ଲଗ୍ନ, ଅଗ୍ନିତତ୍ଵ ଲଗ୍ନ, ଆପଣଙ୍କର ଅଧିକା ଏନର୍ଜେଟିକ ଆପଣ ରହିବେ, ଅଧିକା ଷ୍ଟେଟ୍ ଫରୱାର୍ଡ଼ ମଧ୍ୟ ରହୁଛନ୍ତି ଆପଣ। ଯେହେତୁ ଆପଣଙ୍କ ରାଶି ରହୁଛି ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ଆପଣଙ୍କର 18/8। ମ୍ୟାରେଜ ପାଇଁ ଆପଣଙ୍କର ପ୍ରଶ୍ନ ରହୁଛି 7th ହାଉସ୍କୁ ଫୋକସ୍ କରିବା, 7th ହାଉସ୍ର ଲର୍ଡ ଶନି ବିଳମ୍ବର କାରଗ୍ରହ ଶନି, ଯେହେତୁ 5th ହାଉସ୍ରେ ପୋଜିସନ୍ ହେଉଛି, 7th ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି। ମ୍ୟାରେଜରେ ଅହେତୁକ ବିଳମ୍ବ ହେବାର ସମ୍ଭାବନା ରହୁଛି ଶୁକ୍ର,
ସ୍ତ୍ରୀ କାରାଗ୍ରହ ମ୍ୟାରେଜର କାରାଗ୍ରହ ଯେହେତୁ ଶୁକ୍ର ମଧ୍ୟ ବକ୍ରି ଅଛି ଏବଂ ଅସ୍ତ ରହୁଛି ଅଧିକା ନେଗେଟିଭ ରହୁଛି ବର୍ତ୍ତମାନ ସମୟରେ ଯାହା ବି ଆପଣ ପ୍ରୋସେସ୍ କରୁଛନ୍ତି ପ୍ରୋସେସ୍ ଆଗକୁ ବଢ଼ିପାରିବ ନାହିଁ ବର୍ତ୍ତମାନ ସମୟରେ ଦେଖିବା ଶୁକ୍ରରେ ବୃହସ୍ପତି ଚାଲିଛି ବୃହସ୍ପତି ଆପଣଙ୍କ ଜାତକରେ ମଧ୍ୟ ବକ୍ରି ରହୁଛି ବହୁତ ଭଲ ମ୍ୟାରେଜର ସମୟ ରହିବ ଆପଣଙ୍କୁ 2023 ଜୁନ୍ ପରେ ପରେ 22 ଜୁନ୍ 2023 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କର ମ୍ୟାରେଜ୍ ହୋଇପାରିବ କିନ୍ତୁ ମ୍ୟାରେଜ୍ରେ କିଛି ନା କିଛି ବିଳମ୍ବ ରହୁଛି ଯାହା ବି ଆପଣ ପ୍ରୋସେସ୍ କରିବେ ଆଗକୁ ବଢ଼ିପାରିବ ନାହିଁ ଏବଂ ପ୍ରପର୍ଲି ପ୍ରପୋଜାଲ୍ ମଧ୍ୟ ଆସିପାରୁନାହିଁ ଆପଣଙ୍କ ପାଖକୁ ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ ଆପଣ କରନ୍ତୁ ବିଶେଷ କରି ପତ୍ନୀ ମନନ ମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୀର୍ଘ ସଂସାରମ ସାଗର ଶ୍ୟ କୁଲୋଦ୍ଭବାମ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ଅଷ୍ଟଧ୍ୟାୟୀରେ ବହୁତ ଶୀଘ୍ର ମ୍ୟାରେଜ୍ ହେବ ଯାହା ବି ମ୍ୟାରେଜ୍ ପାର୍ଟନର ପାଇବାକୁ ଚାହୁଁଛନ୍ତି ପାଇପାରିବେ ଆପଣ ଯେହେତୁ ଘରଟା ଉତ୍ତର ପୂର୍ବ ଦିଗରେ ଏବଂ ଦକ୍ଷିଣ ଦିଗରେ ଆପଣଙ୍କର ମ୍ୟାରେଜ୍ ହେବ ମ୍ୟାରେଜ୍ ପାର୍ଟନର ବହୁତ ଭଲ ଆଟିଚ୍ୟୁଡ଼୍ ରହିବ କିନ୍ତୁ ମ୍ୟାରେଜ୍ରେ ବିଳମ୍ବ ରହୁଛି ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସେପାର ପିନ୍ଧନ୍ତୁ ମ୍ୟାରେଜ୍ ଲାଇଫ୍ ପାଇଁ ଏବଂ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ ଗ୍ରୀନ୍ କଲର୍ ରେଡ଼୍ କଲର୍ ୟେଲୋ କଲର୍ ଏବଂ ସିଲଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ ବହୁତ ଭଲ ଫ୍ୟୁଚର୍ ଅଛି ବହୁତ ଭଲ ମ୍ୟାରେଜ୍ ଲାଇଫ୍ ରହିବ ଆପଣଙ୍କର ଆଉ ଜଣେ କଲର୍ ଜଣେ ତାଙ୍କ ସହିତ କଥା ହେବା ହ୍ୟାଲୋ କୁହନ୍ତୁ ଆଜ୍ଞା କାହା ବିଷୟରେ ଜାଣିବେ କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ ହ୍ୟାଲୋ ହ୍ୟାଲୋ ଠିକ୍ ଅଛି ଆଜ୍ଞା ଆପଣ ବହୁତ କନଫ୍ୟୁଜ୍ ଅଛନ୍ତି କନଫର୍ମ କରନ୍ତୁ ଆମକୁ କଲ୍ କରିପାରିବେ ଧନ୍ୟବାଦ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖକୁ ଦେଖିବା ପାଇଁ କେତେ ଆପଣଙ୍କୁ ମିଳିପାରିବ ପଜିଟିଭଲି ଆପଣଙ୍କ ଜାତକରୁ ଚେକ୍ କରୁଛନ୍ତି ବିଶେଷ କରି ଦେଖୁଛନ୍ତି ଆପଣଙ୍କ ଜାତକର ଲଗ୍ନକୁ ଦେଖୁଛନ୍ତି ଆପଣଙ୍କର ସ୍ୱଭାବ କେମିତି ରହୁଛି ଆପଣଙ୍କର ଲାଇଫ୍ ପାର୍ଟନର ସ୍ୱଭାବ କେମିତି ରହିବ ସେକେଣ୍ଡ ହାଉସ୍କୁ ଦେଖୁଛନ୍ତି କେତେ ସେଭିଂସ ଆପଣ କରିପାରିବେ ସେଭିଂସ କ୍ୱାଲିଟି ଆପଣଙ୍କର କେତେ ରହୁଛି ଯାହା ସହିତ ମ୍ୟାରେଜ୍ କରିବେ ତାଙ୍କର କେତେ ରହୁଛି କେତେ କମ୍ଫର୍ଟେବିଲିଟି ରହିବ ଆପଣଙ୍କ ସହିତ ଆପଣଙ୍କର ପରିବାର ହାଉସ୍ ମଧ୍ୟ ସେକେଣ୍ଡ ହାଉସ୍ କେତେ ମ୍ୟାରେଜ୍ କରୁଛି ଆପଣ ଯାହା ସହିତ ମ୍ୟାରେଜ୍ କରୁଛନ୍ତି ଯଦି ବହୁତ ଭଲ ପରିବାର ଆପଣଙ୍କର ରହୁଛି ତାଙ୍କର ମଧ୍ୟ ରହୁଛି ତାହେଲେ ବହୁତ ଭଲ ଉତ୍ତମ ବୁଝାମଣା ରହିପାରିବ ଆପଣଙ୍କର ଉଭୟଙ୍କ ପରିବାର ମଧ୍ୟରେ ବହୁତ ଭଲ ସୁସମ୍ପର୍କ ସ୍ଥାପନ କରିପାରିବେ ଆପଣ ସେକେଣ୍ଡ ହାଉସ୍ ଯଦି ବହୁତ ଭଲ ଅଛି ତାହେଲେ ଆପଣଙ୍କର ବାଣୀ ବହୁତ ମଧୁର ରହିବ ଯାହା ବି ଆପଣ କଥାବାର୍ତ୍ତା କରିବେ ଅନ୍ୟ ଲୋକ ଅଧିକା ପ୍ରଭାବିତ ହେବେ ବହୁତ ଭଲ ଆପ୍ରିସିଏସନ୍ ଆପଣଙ୍କୁ ମିଳିବ ପ୍ରତ୍ୟେକ ସମୟରେ ଆପଣଙ୍କୁ ବହୁତ ଭଲ ସକ୍ସେସ୍ ମିଳିପାରିବ ଜଣେ କଲର୍ ଜୁଡ଼ିଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ କାହା ବିଷୟରେ ଜାଣିବେ ଆଜ୍ଞା କୁହନ୍ତୁ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ 17/10/95 17 ଅକ୍ଟୋବର ସମୟ କୁହନ୍ତୁ 9:25 ଜନ୍ମସ୍ଥାନ କୁହନ୍ତୁ ରାୟଗଡ଼ା କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା ଆପଣଙ୍କର ସବୁ ଦେଖିବା ଆପଣଙ୍କର ଲଗ୍ନ ବିଛା ଲଗ୍ନ ଯେହେତୁ ଲଗ୍ନ ରହୁଛି ବିଛା ଲଗ୍ନ ଲଗ୍ନାଧିପତି ମଙ୍ଗଳ ଲଗ୍ନ ଉପରେ ପୋଜିସନ୍ ରଖୁଛି ଅଧିକା ଏନର୍ଜେଟିକ୍ ଅଛନ୍ତି ଟେକ୍ନିକାଲି ମଧ୍ୟ ଆପଣ ଷ୍ଟ୍ରଙ୍ଗ୍ ଅଛନ୍ତି ଆପଣଙ୍କ ରାଶି ଯଦି ଦେଖିବା କର୍କଟ ରାଶି ରହୁଛି ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଆପଣଙ୍କର 8/4 ଯେହେତୁ ପୁଷ୍ୟା ନକ୍ଷତ୍ର ଲର୍ଡ଼ ଶନି ଆପଣ ଜାତକରେ 4th ହାଉସ୍ରେ ବକ୍ରି ଅଛି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବିଳମ୍ବ ହେଉଛି ଯାହା ବି ପ୍ରୋସେସ୍ କରିବାକୁ ଚାହୁଁଛନ୍ତି ଯାହା ବି ପାଇବାକୁ ଚାହୁଁଛନ୍ତି ପ୍ରପର୍ଲି ମିଳିପାରୁନାହିଁ ଠିକ୍ ସମୟରେ ଆପଣଙ୍କୁ ପ୍ରପର୍ଲି ଆପଣ ପାଇବା ପାଇଁ ପ୍ରତ୍ୟେକ ସମୟରେ ଅଧିକା ପରିଶ୍ରମ କରୁଛନ୍ତି ଷ୍ଟ୍ରଗଲ୍ କରୁଛନ୍ତି କିନ୍ତୁ ଯାହା ବି ଆଚିଭମେଣ୍ଟ ପାଇବା କଥା ସେହି ହିସାବରେ ମିଳୁନାହିଁ ହୋଲ୍ଡ ହୋଇଯାଉଛି ବିଳମ୍ବ ହୋଇଯାଉଛି ବର୍ତ୍ତମାନ ସମୟରେ ଦେଖିବା ମ୍ୟାରେଜ୍ ପାଇଁ ଆପଣଙ୍କର ପ୍ରଶ୍ନ ରହୁଛି 7th ହାଉସ୍ ଲର୍ଡ଼ ଶୁକ୍ର ଯେହେତୁ ରାହୁ ସହିତ କଞ୍ଜକ୍ସନ୍ କରୁଛି ଶୁକ୍ର ରାହୁର କଞ୍ଜକ୍ସନ୍ ଲଭ୍ ମ୍ୟାରେଜ୍ ପାଇଁ ଅଧିକା ଇନ୍ଫ୍ଲୁଏନ୍ସ ରଖୁଛି କିନ୍ତୁ ମ୍ୟାରେଜ୍ରେ କିଛି ନା କିଛି ବିଳମ୍ବ ରହୁଛି ଆପଣଙ୍କୁ ଯାହା ବି ଆପଣ ମ୍ୟାରେଜ୍ କରିବେ ବର୍ତ୍ତମାନ ସମୟ ବୁଧରେ ମଙ୍ଗଳ ଚାଲିଛି ନେଗେଟିଭ୍ ସମୟ କଣ୍ଟିନ୍ୟୁ କରୁଛି ଆପଣଙ୍କୁ ବହୁତ ଭଲ ସମୟ ଆସିବ ଆପଣଙ୍କ ମ୍ୟାରେଜ୍ ପାଇଁ 2022 ଅଗଷ୍ଟ ପରେ ପରେ 5 ଅଗଷ୍ଟ 2022 ପରେ ପରେ ବହୁତ ଭଲ ସମୟ ଆସିବ ଆପଣଙ୍କ ମ୍ୟାରେଜ୍ ଆପଣ କରିପାରିବେ କିନ୍ତୁ ମ୍ୟାରେଜ୍ରେ ମଧ୍ୟ କିଛି ନା କିଛି ଅବଷ୍ଟାକଲ୍ କ୍ରିଏଟ୍ ହେବ କିଛି ନା କିଛି ବିଳମ୍ବ ମଧ୍ୟ ରହିବ କାହିଁକିନା 7th ହାଉସ୍ର ଲର୍ଡ଼ ଶୁକ୍ର ଯେହେତୁ ମ୍ୟାରେଜ୍ର କାରାଗ୍ରହ ମଧ୍ୟ ଶୁକ୍ର
राहु सहित कंजक्शन करुच्ची शनिर मध्य प्रभाव अच्छी से मेरेज में जहाँ भी आप प्रोसेस करेंगे स्लो होलंब हो जहाँ भी आप मेरेज करेंगे आपंकर पसंद ही आप मेरेज करेंगे जेहेतु लग्न में मंगल पोषण रोच मांगलिक अच्छा मंगल उपर शनि प्रभाव रोच मेरेज में किसी ना कि स्ट्रगल आप करेंगे मेरेज कलापर कि समस्या आपं सहित लग कि रर्तमान समय देखा पजिट चली आगक बहुत भल समय आ मेरेज पर गोटे प्रतिकार आपड़ करूँ मेरेज पार्टनर बहुत भल मिल पारे आपको रईट हैंड इंडेक्स फिंगर येलो सफेर पिंधतु आपण को मेरेज लाइफ बहुत भल अच्छी बहुत भल मेरेज लाइफ कटो आपं तो दर्शक बंधु आलोचना करते विशेषकर देखुं दाम्पत्य सुख केमती आपन को मिल पार केमी जतक आपग अच्छे से हिसाब से आप एचिवमेंट पाइपर मेरेज लाइफ आपण बहुत भल रत हैप्पीनेस आप मेरेज लाइफ देखापी तो देखुं लग्न को सेकेंड हाउस को फोर्थ हाउस को सेभेन्थ हाउस को एइथ हाउस को एवं ट्वेल्थ हाउस को विशेष भाव में जदि देखा आप जापर केमती मेरेज लाइफ आपं रमी लाइफ पार्टनर आपको मिल पारे आउ जो कल जो सहित कथा हाँ हेलो नमस्कार कहतु क्या विषय जानवे हाँ सर निज विषय जाना चाहिए सताशी पंद्रह फेब्रुआरी सताशी दिन एगार पैंतालीस जन्मस्थान कहतु बांकी कटक कौन जानिया चाहछंती आपन को विषय आपन सर एक्चुअली मोर गवर्नमेंट जॉब केबे हबो मो जो जगह रे अछि वर्तमान प्राइवेट अछि कॉन्ट्रैक्चुअल लेक्चर करू जी अच्छा दीर्घ 12 13 वर्ष हलाने ओडे कॉलेज रे अछि तो सेठी हबो ना आ कोठी हबो सरकारी चाकरी ता सर केबे हबो ठीक अछि ठीक अछि आपन को जा भी प्रश्न होछि आपन जानिया को चाहछंती आपन को लग्न वृष लग्न लग्नाधिपति शुक्र आपन को जातक रे जेतु 8th हाउस रे पोजीशन होछि 8th हाउस नेगेटिव हाउस प्रत्येक समय अधिका परिश्रम आपंट करश्रम रिजल्ट आपार ना जहाँ भी सर्विस विषय आज जाना चाहते आप सर्विस करीचिंग सेक्टर जेहतु टीचिंग कारागृह बृहस्पति आपको जतक स्ट्रंग अच्छी नवांश उच्च अच्छी प्रत्येक समय किसी ना कि जानक इच्छा रखुच्च हायर स्टडीज करने आप इच्छा रखुच्च कितु जहाँ भी गवर्नमेंट सर्विस आप प्रश्न रखुच्च गवर्नमेंट सर्विस कारागृह सूर्य आप जतक नेगेटिव अच्छी जेतु आपको राशि रोच सिंह राशि पूर्व फाल्गुनी नक्षत्र सिंह राशि आपणकर 11/5 जेतु सिंह राशि लॉर्ड सूर्य गवर्नमेंट सर्विस कारागृह सूर्य नवांश रे नीचे अच्छे सर्विस पाइबा गवर्नमेंट सर्विस पाइबा नेगेटिव रोचे किंतु विशेषकर आप देखते प्राइवेट सर्विस बहुत भल जुग आप जातक क्रिएट होती कहीं प्राइवेट सर्विस कारागृह शनि आप जातक कुंभ राशि पोषण हो नवांश रे बहुत भल सर्विस आप जहाँ भी करते सर्विस किसी ना कि पॉजिटिव आसो किंतु गवर्नमेंट सर्विस जहाँ भी आप इच्छा रखुच्च पाइबा कष्ट रण को सर्विस बहुत भल समय आप आग को चलो 17 January 2022 पर बहुत भल आसो सर्विस जहाँ भी आप स्टेप ने जहाँ भी डिसीजन ने जहाँ भी डिजायर रखुच्च पाइबापी प्रपर्ली आपारे सर्विस फ्यूचर पर गोटे प्रतिकार आप करूँ राइट हैंड इंडेक्स फिंगर येलो सफेर पिंधतु बहुत भल फ्यूचर अच्छे आपंकर जहाँ भी चाहते फ्यूचर को लेकिन पाईपर आउ जो कल जो सहित कथा हेलो हेलो हाँ सर नमस्कार नमस्कार कौन तो का विषय जानवे हाँ स्त्री विषय जानवी कौन तो जन्म तारीख हाँ 17/10/1965 17 October 1965 समय कहतु समय 6:45 AM जन्मस्थान कहतु ब्रह्मपुर कौन जाना चाहते अच्छा अच्छा ठीक अच्छे जहाँ भी प्रश्न रोचे हेल्थ विषय जाना चाहते देखा आप लग्न लग्न कहीं हेल्थ को रिप्रेजेंट कै आप लाइफ जहाँ भी आपसन नौते पजिट नौ लग्न देखा जाए लग्न लग्नाधिपति शुक्र आपंक जातक जेहेतु सेकेंड हाउस अच्छी केतु एवं मंगल सहित कंजक्शन करुच्ची जेहेतु शुक्र केतुर क्लोज कंजक्शन आपंक जातक शनि आप जातक जेहेतु 5th हाउस बकरी अच्छी कुंभ राशि
ଆପଣଙ୍କର ରାଶି ରହୁଛି ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ଆପଣଙ୍କର 7/3, କିନ୍ତୁ ମିଥୁନ ରାଶିର ଲର୍ଡ ବୁଧ ଆପଣ ଜାତକରେ ଯେହେତୁ ଲଗ୍ନର ପୋଷଣ ହେଉଛି ସୂର୍ଯ୍ୟ ସହିତ କଞ୍ଜେକ୍ସନ୍ କରୁଛି, ବହୁତ ସଫ୍ଟ ନେଚର ରହୁଛନ୍ତି ଆପଣ, ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି, ଅଧିକା ଅନେଷ୍ଟି ଆପଣଙ୍କ ଭିତରେ ରହୁଛି, ଅଧିକା ସ୍ପିରିଚୁଆଲିଟି ମଧ୍ୟ ଆପଣଙ୍କ ଭିତରେ ରହୁଛି, ପ୍ରତ୍ୟେକ ସମୟରେ ଦାନ ଧର୍ମ ଆପଣଙ୍କ ମନ ଭିତରେ ରହୁଛି, ଅନ୍ୟକୁ ସାହାଯ୍ୟ କରିବା ପ୍ରତ୍ୟେକ ସମୟରେ ଆପଣ କରୁଛନ୍ତି, କିନ୍ତୁ ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ ମଧ୍ୟ କରୁଛନ୍ତି, କିଛି ନା କିଛି ନେଗେଟିଭ୍ ଡିସିସନ୍ ଆପଣଙ୍କ ଦ୍ୱାରା ହୋଇଯାଉଛି। ବର୍ତ୍ତମାନ ସମୟରେ ହେଲ୍ଥକୁ ନେଇକି ଅଧିକା ଇସ୍ୟୁ ଆସୁଛି ଆପଣଙ୍କୁ, ଆକସ୍ମିକ ଭାବରେ କିଛି ନା କିଛି ହେଲ୍ଥ ଇସ୍ୟୁ ଆପଣ ଫେସ୍ କରୁଛନ୍ତି। ବର୍ତ୍ତମାନ ସମୟ ଯଦି ଦେଖିବା କେତୁରେ ବୃହସ୍ପତି ଚାଲିଛି, ନେଗେଟିଭ୍ ସମୟ କଣ୍ଟିନ୍ୟୁ କରୁଛି ଆପଣଙ୍କୁ, ହେଲ୍ଥରେ କିଛି ନା କିଛି ନେଗେଟିଭ୍ ରହୁଛି, ବିଶେଷ କରି ନ୍ୟୁରୋଲୋଜିକାଲ୍ ପ୍ରୋବ୍ଲେମ୍ ଆପଣଙ୍କୁ ଅଧିକା ରହିବ, ବଡି ପେନ୍ ଜଏଣ୍ଟ ପେନ୍ ଅଧିକା ରହୁଛି ଆପଣଙ୍କୁ। ବର୍ତ୍ତମାନ ସମୟ ଯାହା ବି ଚାଲିଛି ଆଗକୁ ମଧ୍ୟ ଅଧିକା ନେଗେଟିଭ୍ ରହିବ। 2022 ମାର୍ଚ୍ଚ ପରେ ପରେ 7 ମାର୍ଚ୍ଚ 2022 ପରେ ପରେ ନେଗେଟିଭ୍ ଅଧିକା ରହୁଛି, ଯେଉଁଟାକି 2023 ଏପ୍ରିଲ୍ ପର୍ଯ୍ୟନ୍ତ ନେଗେଟିଭ୍ ରହିବ। ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ଆପଣ କରନ୍ତୁ, ବିଶେଷ କରି ଗୋଟେ ଚଣ୍ଡୀ ପୂଜା କରନ୍ତୁ। ଚଣ୍ଡୀ ପୂଜାରେ ବିଶେଷ କରି ରୋଗାନ ଶେଷାନ ନପହଂସି ତୁଷ୍ଣା ରୁଷ୍ଟା ତୁ କାମାନ ସକଲା ନମିଷ୍ଠାନ ତୁମାଶ୍ରିତାନାମ ନବିପନ୍ନରାଣମ ତୁମାଶ୍ରିତା ହ୍ୟା ଶ୍ରୟତାମ ପ୍ରୟନ୍ତି, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ ସପ୍ତସିଦ୍ଧି ଚଣ୍ଡୀରେ। ବହୁତ ଭଲ ହେଲ୍ଥ ରହିବ ଆପଣଙ୍କର, ଯାହା ବି ହେଲ୍ଥକୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, କ୍ୟୁର୍ ହୋଇପାରିବେ ଆପଣ, କିନ୍ତୁ ହେଲ୍ଥ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ। ଆପଣ ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ହେଲ୍ଥ ଆପଣଙ୍କର ଫ୍ୟୁଚର୍ ବହୁତ ଭଲ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍, ହ୍ୱାଇଟ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ବିଶେଷ କରି ଦେଖୁଛନ୍ତି ଆପଣଙ୍କର ସ୍ୱଭାବ କେମିତି ରହୁଛି, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ ଆପଣଙ୍କର ଲାଇଫ୍ ପାର୍ଟନର୍ ସହିତ ଆପଣ କେମିତି ବ୍ୟବହାର କରୁଛନ୍ତି, ଏବଂ ମ୍ୟାରେଜ୍ ପରେ ପ୍ରତ୍ୟେକ ସଦସ୍ୟଙ୍କ ସହିତ କେମିତି ଉତ୍ତମ ବୁଝାମଣା ଆପଣ ରଖିପାରୁଛନ୍ତି, ଆପଣ ଏବଂ ଆପଣଙ୍କର ଲାଇଫ୍ ପାର୍ଟନର୍ କେମିତି ବାଲାନ୍ସ କରିକି ଚାଲୁଛନ୍ତି ମ୍ୟାରେଜ୍ ଲାଇଫ୍ରେ। କାହିଁକିନା ଯେତେବେଳେ ଆପଣ ଉତ୍ତମ ବୁଝାମଣା ରଖିବେ ମ୍ୟାରେଜ୍ ଲାଇଫ୍ରେ ବହୁତ ଭଲ କଟିପାରିବ, କିନ୍ତୁ ଯେତେବେଳେ ଏଗ୍ରେସନ୍ ଆପଣଙ୍କୁ ଆସିଯିବ, ଯାହା ବି କଥାବାର୍ତ୍ତା କରୁଛନ୍ତି କମ୍ୟୁନିକେସନ୍ କରୁଛନ୍ତି, ଯଦି ଅଧିକା ଲଜିକ୍ ରଖୁଛନ୍ତି, ଅଧିକା ଷ୍ଟ୍ରେଟ୍ ଫର୍ୱାର୍ଡ଼ନେସ୍ ରହୁଛି ଆପଣଙ୍କର, ନେଗେଟିଭ୍ ହୋଇଯିବ, ସମ୍ପର୍କରେ କିଛି ନା କିଛି ଫାଟ ସୃଷ୍ଟି ହେବ। ଦେଖନ୍ତୁ ଲଗ୍ନ କ'ଣ ରହୁଛି, ଲଗ୍ନ କେତେ ଏନର୍ଜେଟିକ୍ ରହୁଛନ୍ତି ଆପଣ, ଲଗ୍ନ ଯଦି ଆପଣଙ୍କର ମେଷ ଲଗ୍ନ ରହୁଛି, ସିଂହ ଲଗ୍ନ ରହୁଛି ଏବଂ ଧନୁ ଲଗ୍ନ ରହୁଛି, ତାହେଲେ ଅଧିକା ଏନର୍ଜି ଲେବୁଲ୍ ଆପଣଙ୍କର ହାଇ ରହିବ। ସେକେଣ୍ଡ ହାଉସ୍ ଯଦି ଆପଣଙ୍କର ଷ୍ଟ୍ରଙ୍ଗ୍ ଅଛି, ସେକେଣ୍ଡ ହାଉସ୍ରେ ବିଶେଷ କରି ଲଜିକାଲ୍ ପ୍ଲାନେଟ୍, ଫାୟାରି ପ୍ଲାନେଟ୍, ସୂର୍ଯ୍ୟ, ମଙ୍ଗଳ, କେତୁ ଯଦି ସେକେଣ୍ଡ ହାଉସ୍ରେ ପୋଷଣ ରଖୁଛନ୍ତି, ତାହେଲେ ଅଧିକା ଷ୍ଟ୍ରେଟ୍ ଫର୍ୱାର୍ଡ଼ନେସ୍ ଅଧିକା ରହିବ ଆପଣଙ୍କର, ଅଧିକା ଲଜିକ୍ ଆପଣ ରଖିବେ, ପ୍ରତ୍ୟେକ କଥାରେ ଯୁକ୍ତିତର୍କ ଆପଣ କରିବେ, ସମ୍ପର୍କ ମଧ୍ୟ ଆପଣ ଖରାପ କରିବେ, ଫ୍ୟାମିଲିରେ କିଛି ନା କିଛି ନେଗେଟିଭ୍ ପ୍ରତ୍ୟେକ ସମୟ ଲାଗିକି ରହିବ, ସମସ୍ୟା ମଧ୍ୟ ଆପଣ ନିଜେ କ୍ରିଏଟ୍ କରିବେ। ସେକେଣ୍ଡ ହାଉସ୍ ଦେଖନ୍ତୁ କେତେ ପଜିଟିଭ୍ ଅଛି, ସେକେଣ୍ଡ ହାଉସ୍ ଯଦି ଆପଣଙ୍କର ପଜିଟିଭ୍ ଅଛି, ତାହେଲେ ବହୁତ ଭଲ ଆପଣ ଇଣ୍ଡିଭିଜୁଆଲ୍, ବହୁତ ଭଲ ସେଭିଂସ କ୍ୱାଲିଟି ମଧ୍ୟ ଆପଣଙ୍କ ଭିତରେ ରହୁଛି, ବହୁତ ଭଲ ପରିବାର ମଧ୍ୟ ଆପଣ ଜନ୍ମଗ୍ରହଣ କରିଛନ୍ତି, ବହୁତ ଭଲ ପାରିବାରିକ ସପୋର୍ଟ ଆପଣଙ୍କୁ ମିଳିପାରିବ। ସେକେଣ୍ଡ ହାଉସ୍ ଆପଣଙ୍କର ପରିବାର, ଯାହା ବି ଆପଣ ଜନ୍ମଗ୍ରହଣ କରିଛନ୍ତି, କେତେ ସଂସ୍କାର ପାଇଛନ୍ତି ଆପଣଙ୍କର ପରିବାରରୁ, ସେମିତି ଦେଖନ୍ତୁ ଆପଣଙ୍କ ଜାତକରେ ଯଦି ପଜିଟିଭ୍ ଯୋଗ ଅଛି, ସେକେଣ୍ଡ ହାଉସ୍ରେ ଶୁଭଙ୍କ ପ୍ରଭାବ ରହୁଛି, ଯେମିତିକି ଶୁକ୍ର, ବୁଧ, ଚନ୍ଦ୍ର ଏବଂ ବୁଧ ସେକେଣ୍ଡ ହାଉସ୍ରେ ଯଦି ପୋଷଣ ରଖୁଛନ୍ତି, ତାହେଲେ ବହୁତ ଭଲ ପରିବାର ଆପଣ ଜନ୍ମଗ୍ରହଣ କରିଛନ୍ତି, ବହୁତ ଭଲ ପରିବାର ସଦସ୍ୟ ଆପଣଙ୍କର ଆପଣଙ୍କ ସହିତ ବହୁତ ଭଲ ସମ୍ପର୍କ ରଖିବେ, ଏବଂ ଲାଇଫ୍ ପାର୍ଟନର୍ ମଧ୍ୟ ଦେଖନ୍ତୁ ସେକେଣ୍ଡ ହାଉସ୍ରେ କେତେ ଶୁଭଗ୍ରହ ରହୁଛନ୍ତି, ଯଦି ଶୁକ୍ର, ବୃହସ୍ପତି, ଚନ୍ଦ୍ର, ବୁଧ ଯଦି ପୋଜିସନ୍ ରଖୁଛନ୍ତି, ତାହେଲେ ବହୁତ ଭଲ କମ୍ଫର୍ଟେବିଲିଟି ରହିବ, ତାଙ୍କ ପରିବାର ସହିତ ଆପଣଙ୍କର ପରିବାର ବହୁତ ଭଲ ମ୍ୟାଚ୍ କରିପାରିବ, ଆପଣ ଯାହା ବି ସମ୍ପର୍କ ରଖିବେ ବହୁତ ଭଲ ପଜିଟିଭ୍ ରଖିପାରିବେ ତାଙ୍କ ସହିତ, ସେ ମଧ୍ୟ ଆପଣଙ୍କ ସହିତ ବହୁତ ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବେ। ଏସବୁ ଜିନିଷକୁ ବିଶେଷ ଭାବରେ ଦେଖିବା ଦରକାର, କାହିଁକିନା ସେକେଣ୍ଡ ହାଉସ୍ ଆପଣଙ୍କର ବାଣୀସ୍ଥାନ, ଆପଣ ଯଦି ବହୁତ ଭଲ ପଜିଟିଭ୍ କଥାବାର୍ତ୍ତା କରୁଛନ୍ତି, ତାହେଲେ ବହୁତ ଭଲ ଆପଣ ରେସ୍ପନ୍ସ ପାଇପାରିବେ, ଅନ୍ୟ ଲୋକ ଯିଏ ବି ଆପଣଙ୍କର କଥାବାର୍ତ୍ତା ଶୁଣୁଛନ୍ତି ବହୁତ ଭଲ ଆପଣଙ୍କୁ ରେସ୍ପନ୍ସ କରିବେ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସାହାଯ୍ୟ କରିବେ, ବହୁତ ଭଲ ଛବି ରହିବ ଆପଣଙ୍କର ପରିବାର, ଯାହା ବି ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କର ରହୁଛି, ମ୍ୟାରେଜ୍ କରିଛନ୍ତି ଆପଣ, ବହୁତ ଭଲ କଟିପାରିବ ମ୍ୟାରେଜ୍ ଲାଇଫ୍, ବହୁତ ଭଲ ଦାମ୍ପତ୍ୟ ସୁଖ ଆପଣ ପାଇପାରିବେ। ଏସବୁ ଜିନିଷକୁ ବିଶେଷ ଭାବରେ ତ ଦେଖୁଛନ୍ତି, ଆଲୋଚନା କରୁଛନ୍ତି କ'ଣ ହେଉଛି ଯୋଗ ଆପଣଙ୍କର, କେମିତି କଟିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍, ଆସନ୍ତାକାଲି ମଧ୍ୟ ଆଲୋଚନା କରିବା ଆପଣଙ୍କ ଜାତକରେ କ'ଣ ରହୁଛି, କେମିତି ରହିବ ମ୍ୟାରେଜ୍ ଲାଇଫ୍, ଦାମ୍ପତ୍ୟ ସୁଖ ଆପଣଙ୍କୁ ପ୍ରପର୍ଲି କେମିତି ମିଳିପାରିବ ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।